ବ୍ରାଉନସୁଗାର ଜବତରେ ଏସ୍ଟିଏଫ୍କୁ ବଡ଼ ସଫଳତା। ରାଜଧାନୀ ନିକଟ ଖୋର୍ଦ୍ଧା ବସ୍ଷ୍ଟାଣ୍ଡରୁ 1 କେଜି 320 ଗ୍ରାମ ଧଳା ଜହର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି 20 ଲକ୍ଷ ଟଙ୍କା ହେବ। ଘଟଣାରେ 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ଅଭିଯୁକ୍ତ କଟକର ଅଫତାବ, ଭଦ୍ରକର ମୁନ୍ନା ଓ ଖୋର୍ଦ୍ଧାର ସୌରଭ ପଟ୍ଟନାୟକ। ବ୍ରାଉନସୁଗାର ଜବତ ନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି। ଗୋଟେ ବଡ଼ ବ୍ରାଉନ୍ ସୁଗର ସିଜର ହୋଇଛି। 1.32 କେଜି ବ୍ରାଉନ୍ ସୁଗର ସିଜ୍ କରିଛନ୍ତି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 3 ଜଣଙ୍କୁ ସେମାନେ ଅରେଷ୍ଟ କରିଛନ୍ତି। ଏସ୍ଟିଏଫ୍ ଏବଂ କମିଶନରେଟ୍ ପୁଲିସ ଗତ କିଛି ସମୟରେ ବହୁତ ଭଲ ଭଲ ସିଜର ବ୍ରାଉନ୍ ସୁଗର କରିଛନ୍ତି ଏବଂ ବ୍ରାଉନ୍ ସୁଗର ଏବଂ ଅନ୍ୟ ଯେ ଅବ୍ୟୁସିଭ୍ ସବଷ୍ଟାନ୍ସେସ୍ ଅଛି ତା ବିରୁଦ୍ଧ ଆମର ଯେ ଅଭିଯାନ ଅଛି ସେ ଚାଲି ରହିଛି। ରାଜ୍ୟକୁ ଡ୍ରଗ୍ସ କବଳରୁ କେମିତି ମୁକ୍ତ କରିବୁ ସେଥିପାଇଁ ପ୍ରଚେଷ୍ଟା କରୁଛୁ, ଯେଉଁଥିପାଇଁ ଏତେ ଧରା ହେଉଛି। ଆଗରୁ ରାଧର କହିପାରିବେନି ଯେ ବିଜନେସ୍ ନଥିଲା, ଏବେ ଧରପଗଡ଼ ଅତ୍ୟନ୍ତ ଯେଉଁ ଜୋରଦାର କରାଯାଇଛି ସେଇଥିପାଇଁ ଧରା ଚାଲିଛି। ଆଉ ହବ୍ ବୋଲି ଯେଉଁଟା କହୁଛନ୍ତି ଆପଣ ଦେଖିବେ ପ୍ରତ୍ୟେକ କେସ୍ରେ ଇଣ୍ଟରସେପ୍ଟ କରି ଧରା ହେଉଛି।